ନମସ୍କାର, ଜୟ ଜଗନ୍ନାଥ। ତେବେ ଆଷାଢ଼ ଶୁକ୍ଳ ପକ୍ଷର ଏହି ଗୁପ୍ତ ନବରାତ୍ରିର ପ୍ରଥମ ଦିନ ଆମେ ମା ଶୈଳପୁତ୍ରୀଙ୍କୁ ପୂଜା କରିବା, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀଙ୍କୁ ପୂଜା କରିବା, ତୃତୀୟ ଦିନ ମା ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟାକୁ ପୂଜା କରିବା, ଚତୁର୍ଥ ଦିନ ଚତୁର୍ଥୀ ଦିନ କୁଷ୍ମାଣ୍ଡାଙ୍କୁ ପୂଜା କରିବା, ପଞ୍ଚମ ଦିନ ସ୍କନ୍ଦମାତା ଏବଂ ଷଷ୍ଠ ଦିନ କାତ୍ୟାୟନୀ ମାଙ୍କୁ ପୂଜା କରିବା, ସପ୍ତମ ଦିନ କାଳରାତ୍ରିକୁ ପୂଜା କରିବା ଏବଂ ଅଷ୍ଟମ ଦିନ ମହାଗୌରୀଙ୍କୁ ପୂଜା କରିବା। ବିଶେଷ ଉପଚାରରେ ପୂଜା କରିବାକୁ ପଡ଼ିବ ନାହିଁ ବନ୍ଧୁ, ମନେ ରଖନ୍ତୁ। ଆମେ ଘରେ ମଧ୍ୟ ପୂଜା କରିପାରିବା, କେବଳ ସାତ୍ତ୍ୱିକ ଆହାର ଏବଂ ଶୁଦ୍ଧଚିତ ଭାବରେ ପୂଜା କରିବାକୁ ପଡ଼ିବ। ଏବଂ ନବମ ଦିନ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଏବଂ ଦଶମ ଦିନ ଆମେ ବିଜୟା ଦଶମୀ ପୂଜା ପାଳନ କରି ମାଆଙ୍କୁ ବିସର୍ଜନ କରିବା। ଏହି ସମୟରେ ଆମେ ମାଆଙ୍କର ବୀଜ ମନ୍ତ୍ର ଜପ କରିପାରିବା, ମାଆଙ୍କର ଦୁର୍ଗା ସପ୍ତଶତୀ ପାଠ କରିବା ଅତ୍ୟନ୍ତ ଲାଭଦାୟକ ହେବ। ଏହି ଗୁପ୍ତ ନବରାତ୍ରି ପ୍ରକୃତ ପକ୍ଷେ ସାଧକ, ତାନ୍ତ୍ରିକ, ଜ୍ୟୋତିଷ, ବାସ୍ତୁବିଦମାନଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। ଏଥିରେ ସେମାନଙ୍କୁ ଗୁପ୍ତ ବିଦ୍ୟା ପ୍ରାପ୍ତ ହୋଇଥାଏ, ମାଆଙ୍କର ଗୁପ୍ତ ଭାବରେ ଅତ୍ୟନ୍ତ କୃପା ଲାଭ କରିଥାନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ଏହି ଗୁପ୍ତ ନବରାତ୍ରିକୁ ସଠିକ୍ ଭାବରେ ପାଳନ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।